ଛାତ୍ର। ମୁଁ ନିବେଦିତା। ଇସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ଥର ସର୍ବଂସହା ମାଟି, ଏଠି ଆମର ସିଲାବସ୍ରେ ରହିଛି, ତା'ର ଆଉ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ସେଇ ସର୍ବଂସହା ମାଟିର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଆଜିର ପ୍ରଶ୍ନଟି ରହିଛି, ମାଟି ସର୍ବଂସହା, ଏହାର ଯଥାର୍ଥତା ପଠିତ କବିତାକୁ ଆଧାର କରି ଆଲୋଚନା କର। ଉତ୍ତରଟି ଆରମ୍ଭ କରିବା। ଓଡ଼ିଶାର ଜନମାନସରେ ବିଦ୍ୟୁତ୍ ପ୍ରଭା ଦେବୀ ଜଣେ ଅସାମାନ୍ୟ ପ୍ରତିଭାର ଅଧିକାରିଣୀ ନାରୀ କବି ରୂପେ ସୁପରିଚିତା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ ସୁସମୃଦ୍ଧ କରିଥିବା ସେହି ନାରୀ କବିଙ୍କ ଅନେକ କାବ୍ୟକୃତି ମଧ୍ୟରୁ ମାଟି ପାଣି ପବନ ଅନ୍ୟତମ। ଉକ୍ତ କବିତା ପୁସ୍ତକରୁ ସଂଗୃହୀତ ସର୍ବଂସହା ମାଟି କବିତାରେ ନାରୀ କବି ମାଟି କିପରି ସର୍ବଂସହା, ତାହାର ଯଥାର୍ଥତା ପ୍ରଦାନ କରିଛନ୍ତି। ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା, ଏହି ମୁନିବାଣୀ ପ୍ରମାଣ କରେ ଯେ ସର୍ବଂସହା ମର୍ଯ୍ୟାଦାବତୀ ଭୂଦେବୀ ପୃଥିବୀ ଆମ୍ଭମାନଙ୍କର ସତତ ନମସ୍ୟା। କାରଣ ସବୁ କିଛି ସହିବାରେ ନିପୁଣା ଧରଣୀ ତା ବକ୍ଷରେ ବାସ କରୁଥିବା ନର, ପଶୁ, ପକ୍ଷୀ, କୀଟ, ତରୁ ତାର ସନ୍ତାନ ପରି ପାଳନ କରୁଛି। ବାତ୍ସଲ୍ୟମୟୀ ଜନନୀ ପରି ତାର ସ୍ନେହ ମମତାକୁ ସମସ୍ତଙ୍କ ଉପରେ ସମାନ ଭାବରେ ବାଣ୍ଟି ସଜେଇ ରଖିଛି। ମାଟି ମା ସହନଶୀଳତାର ଏକ ମୂର୍ତ୍ତିମନ୍ତ ବିଗ୍ରହ। ତାର ପ୍ରାଣ ପତ୍ର ପରି କୋମଳ ହେଲେ ମଧ୍ୟ ଶରୀର ତାର ପାହାଡ଼ ପରି କଠିନ। ତେଣୁ ତାର ସନ୍ତାନମାନେ ଜନ୍ମ କାଳରୁ ତା ଦେହରେ ଯେତେ ଆଘାତ ଦେଲେ ମଧ୍ୟ ସେ ଆନନ୍ଦରେ ସେସବୁକୁ ସହିଯାଇଛି। ନିଜ ସନ୍ତାନ ମନେକରି ସମସ୍ତଙ୍କର ସବୁ ଦୋଷକୁ କ୍ଷମା କରିଦେଇଛି। ତେଣୁ କବି ଗାଇଛନ୍ତି, ଜନମ କାଳୁ ଯେ ଦେହେ ତୋ ଆଘାତ କେବେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ମାତୃତ୍ୱ ଭାବନା ନିକଟରେ ସବୁ ଅଳିଅର୍ଦ୍ଦଳି ସହୁଥିବା ମାଟି ମାର ସର୍ବଂସହା ରୂପ ଦେଖି ନାରୀ କବି ତାଙ୍କୁ ପ୍ରଶଂସା କରିବା ସହ ଅଭିଭୂତ ଓ ପ୍ରଭାବିତ ହୋଇଛନ୍ତି। ମାଟି ମା ପରି ନିଜେ ସବୁ ସହି ଜଗତର କଲ୍ୟାଣ ନିମନ୍ତେ ତାଙ୍କଠାରୁ ସହନଶୀଳତା ପ୍ରାର୍ଥନା କରି କବି ଗାଇଛନ୍ତି, ଅମାପ ଧରି ଯୁଁ ଦେ ଟିକେ ମତେ, ନିଦା ହେଉ ମୋର ଛାତି। ବାସ୍ତବିକ ନାରୀ କବିଙ୍କ ଅମର ଲେଖନୀରେ ମାଟି ମାର ସର୍ବଂସହା ରୂପ ସୁନ୍ଦର ଭାବେ ଫୁଟି ଉଠିଛି। ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତରଟି ପିଲାମାନେ, ତୁମେମାନେ ଦେଖ। ଯେହେତୁ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ର ସିଲାବସ୍ରେ ଏଠି ରହିଛି, ଭିଡ଼ିଓଟିକୁ ନିଜେ ଦେଖ। ତୁମମାନଙ୍କ ମନକୁ ଛୁଇଁଲେ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଧନ୍ୟବାଦ।